ফ্রেন্ড নমস্কার গুড মর্নিং মুভাকর আপনার দেখুচন্তি ওড়িয়া শক্তি টিভি আজি আজ সেপ্টেম্বর অনতিরিশ তারিখ চালু জাঁনিনবা আজ দিনের টপ নিউজ অপডেট দেশ বিদেশ ঠু আশার সমস্ত জেলার গুরুত্বপূর্ণ খবর জাঁপারে সেপা আপন অনুরোধ ভিডিওটি শেষ যা নিশ্চয় দেখবে ভিডিও কাইক করবে যা দ্বারা আজ দিনের টপ নিউজ অপডেট জাঁপারে ଖବର ଅକ୍ଟୋବର ଏକତିରିଶ ତାରିଖ ପର୍ଯ୍ୟନ୍ତ ସମସ୍ତ କମର୍ସିଆଲ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର କାରଣ ଗତବର୍ଷ ମାର୍ଚ୍ଚ ମାସରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ଜାରି ରହିଥିବା ବେଳେ ଏବେ ପୁନଶ୍ଚ ଏକ ମାସକୁ କଟକଣା ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି ପ୍ରତି ଖବର ପିପିଲି ଉପନିର୍ବାଚନ ପାଇଁ ସେପ୍ଟେମ୍ବର ତିରିଶ ତାରିଖ ଦିନ ପିପିଲି ବିଧାନସଭା କ୍ଷେତ୍ରରେ ଥିବା ସମସ୍ତ ସରକାରୀ ଅଫିସ୍ ପାଇଁ ଛୁଟି ଘୋଷଣା କରାଯାଇଛି ତାହା ସହିତ ପିପିଲି ଡେଲାଙ୍ଗ ଅଞ୍ଚଳରେ ଥିବା ସମସ୍ତ କୋର୍ଟ ବି ବନ୍ଦ ରହିବ ବୋଲି ଜଣାପଡ଼ିଛି ପ୍ରତି ଖବର ମହାମାରୀ କରୋନା କମିବା ପରେ ଦେଶର ଅର୍ଥନୀତି ସ୍ତର ଦ୍ରୁତଗତିରେ ବୃଦ୍ଧି ପାଉଛି କାରଣ ବିଭିନ୍ନ କ୍ଷେତ୍ରରେ କାରବାର ବୃଦ୍ଧି ପାଇଛି ପୂର୍ବରୁ ଦେଶର ଜି ଡ଼ି ପି ଆଠ ଦଶମିକ ପାଞ୍ଚ ପ୍ରତିଶତ ହେବା ନେଇ ଆକଳନ କରାଯାଇଥିବା ବେଳେ বর্তমান এহা নত কু বৃদ্ধি পাইবার জনা পড়ছে প্রত্যেক দেশর মহামারী করোনা যায়নি পুঁ ডরে ডেঙ্গু সংক্রমণ কারণ দেশর এগারোটি রাজ্যের ডেঙ্গুর এক নূতন ভারিএট চিহ্নট হয়েছি যা বর্তমান স্বাস্থ্যবিশেষজ চিন্তার কারণ পালটি জ কলে দেশর এগারোটি রাজ্যের ডেঙ্গু সংক্রমণ বৃদ্ধি পাবর মি খবর চাষী বিকাশ দিগে নাই ন মোদী নেই বড় নিষ্পতি காரணம் ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ ପଇଁତିରିଶଟି ବିଶେଷ କିସମର ଫସଲକୁ ଉତ୍ସର୍ଗ କରିଛନ୍ତି ଯାହାଫଳରେ ଚାଷୀ ଭାଇମାନଙ୍କୁ ଅଧିକ କିଛି ବେନିଫିଟ୍ ମିଳିପାରିବ ତା ସହିତ ଡିଜିଟାଲ କାର୍ଯ୍ୟ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ରାୟପୁରରେ ଏନ୍ ଆଇ ବି ଏସ୍ ଟିର ନୂତନ କ୍ୟାମ୍ପସ୍କୁ ଉଦ୍ଘାଟନ କରିଥିବାର ଜଣାପଡ଼ିଛି ଅତି ଖବର ଆଉ ମିଳିବନି ଗୁଟ୍ଖା ଓ ପାନ ମସଲା ସୂଚନା ଅନୁସାରେ ଦୁଇ ହଜାର ବାଇଶ ସେପ୍ଟେମ୍ବର ମାସ ଯାଏ ଗୁଟ୍ଖା ଓ ପାନ ମସଲାର ବିକ୍ରି ଓ उत्पादन पनि सरकार ମନା କରିଛନ୍ତି ସେପଟେ ସରକାରଙ୍କ ନୂଆ ବିଜ୍ଞପ୍ତି ଆସିବା ପରେ ଯଦି କେହି ଅସାଧୁ ଭାବେ ପାନମସଲା ଓ ଗୁଟଖା ବିକ୍ରି କରନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହରିୟାଣା ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି ପରବର୍ତ୍ତୀ ଖବର ଭାରତ ପାଇଁ ଆଗକୁ ଆସୁଛି ବଡ଼ ବିପଦ କାରଣ ଆମେରିକାର ବଡ଼ ଖୁଲାସା କହିଲା ପାକିସ୍ତାନରେ ବର୍ତ୍ତମାନ ଅଛନ୍ତି ବାରଟି ଆତଙ୍କବାଦୀ ସଂଗଠନ ସେଥିମଧ୍ୟରୁ ପାଞ୍ଚଟିର ଟାର୍ଗେଟରେ ଭାରତ ରହିଛି ଏହି ପାଞ୍ଚଟି ସଂଗଠନ ଭାରତ ହାତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବାର ଜଣାପଡ଼ିଛି ପ୍ରତି ଖବର ଛୋଟ ପିଲାଙ୍କୁ ବିପଦ କମ ସ୍କୁଲ ଖୋଲିବାକୁ ଆଇ ସିଏମ୍ ଆର୍ ବୈଜ୍ଞାନିକ ପରାମର୍ଶ ଦେଇଛନ୍ତି କାରଣ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶାଠୁ ଆରମ୍ଭ କରି ଦେଶରେ ପ୍ରାଥମିକ ସ୍କୁଲ ବନ୍ଦ ରହିଛି ତେଣୁ ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କ ଦେହରେ ଅଧିକ ଆଣ୍ଟିବଡ଼ି ସୃଷ୍ଟି ହେଉଛି ତାହା ସହିତ ପିଲାଙ୍କ ଉପରେ କରୋନା ଏତେଟା ପ୍ରଭାବ ପକାଉନଥିବାରୁ ଆଗାମୀ ଦିନରେ ସ୍କୁଲ ଖୋଲିବା ପାଇଁ ବୈଜ୍ଞାନିକମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି ଖବର ପୁଣି ବାତ୍ୟା ଆଶଙ୍କା ଗୁଲ୍ଲା ପରେ ବେଶ୍ ସାହିନ୍ ଭୟ କାରଣ ସାମୁଦ୍ରିକ ଝଡ଼ ସାହିନ ସେପ୍ଟେମ୍ବର ତିରିଶ ତାରିଖ ସନ୍ଧ୍ୟାରେ ଉତ୍ତର ପୂର୍ବ ଆରବ ସାହି ଘନୀଭୂତ ହେବାର ପୂର୍ବାନୁମାନ କରାଯାଉଛି ଯାହାଫଳରେ ତିରିଶ ପରେ ଆଉ ଏକ ବାତ୍ୟା ଆସୁଥିବାର ଜଣାପଡ଼ିଛି ଅତି ଖବର ଓଡ଼ିଶା ପାଇଁ ଚିନ୍ତା ବଢାଇଛନ୍ତି ପଡ଼ୋଶୀ ରାଜ୍ୟ କାରଣ ବର୍ତ୍ତମାନ ଝାଡ଼ଖଣ୍ଡରେ କେହି ପଢ଼ିପାରିବେ ନାହିଁ ଓଡ଼ିଆ ପୂର୍ବରୁ ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ତାଲିକାରେ ରଖିଥିବା ବେଳେ ବର୍ତ୍ତମାନ ଏହାକୁ ହଟାଇ ଦେଇଛନ୍ତି ସେପଟେ କୋଟିଆରେ ଲାଗିଛି ତେଲୁଙ୍ଗୁ ନାମ ଫଳକ କିନ୍ତୁ ଏଠି ଓଡ଼ିଶା ସରକାର ପଡ଼ୋଶୀ ରାଜ୍ୟର ବିବାଦକୁ ନେଇ ବର୍ତ୍ତମାନ ସତର୍କତା ଅଛନ୍ତି କି ନାହିଁ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି ବର୍ତ୍ତୀ ଖବର ଓଡ଼ିଶା ଆଜି ହଜାର ସତୁରି ଟଙ୍କା କମିଲା ସୁନା ଦାମ୍ ଚବିଶ କ୍ୟାରେଟ୍ ସୁନାର ମୂଲ୍ୟ ଦଶ ଗ୍ରାମ ପ୍ରତି ଛୟାଳିଶ ହଜାର ଚାରିଶହ ଟଙ୍କା ଥିବାବେଳେ ବାଇଶ କ୍ୟାରେଟ୍ ସୁନାର ମୂଲ୍ୟ ଦଶ ଗ୍ରାମ ପ୍ରତି ତେୟାଳିଶ ହଜାର ପାଞ୍ଚଶହ ପଚାଶ ଟଙ୍କା ରହିଥିବାର ଜଣାପଡ଼ିଛି ବର୍ତ୍ତୀ ଖବର ଦେଶର ଛୋଟ ପିଲାଙ୍କ ପାଇଁ ଖୁସି ଖବର କାରଣ ଛୋଟ ପିଲାମାନଙ୍କ ଉପରେ କରୋନା ଟିକା ନୋଭାଭାକ୍ସର ପରୀକ୍ଷଣ ପାଇଁ ପଞ୍ଜୀକରଣ କରିବାକୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ଅନୁମତି ମିଳିଛି ସେପଟେ ସାତରୁ ଏଗାର ବର୍ଷ ପିଲାଙ୍କର ପଞ୍ଜୀକରଣ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି ଯାହାଫଳରେ ଆଗାମୀ କିଛି ଦିନ ମଧ୍ୟରେ ପିଲାମାନଙ୍କୁ କରୋନା ଟିକା ଦିଆଯାଇପାରିବ ବୋଲି ଜଣାପଡ଼ିଛି ପ୍ରତି ଖବର କେନ୍ଦ୍ର ସରକାର କୋଭିଡ଼ କଟକଣାକୁ ଆଉ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କାରଣ ଆଗକୁ ବିଭିନ୍ନ ପର୍ବପର୍ବାଣୁ ଥିବାରୁ ଲୋକମାନେ କୋଭିଡ଼ କଟକଣାକୁ ମାନିବେ ନାହିଁ ସେଥିପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି ଯଦି କୌଣସି ସ୍ଥାନରେ ସଂକ୍ରମଣ ବଢ଼ିବ ତାହେଲେ ରାଜ୍ୟ ସରକାରମାନେ ସେହି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଯାଇଥିବାର ଜଣାପଡ଼ିଛି ପରବର୍ତ୍ତୀ ଖବର ଏଲ୍ ପିଜି ଗ୍ରାହକଙ୍କ ପାଇଁ ଖୁସି ଖବର କାରଣ ବର୍ତ୍ତମାନ ସମୟରେ ଏଲ୍ ପିଜି ଦାମ ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି କିନ୍ତୁ ସରକାର କିଛି ଦିନ ପୂର୍ବରୁ ସବସିଡ଼ିକୁ ହଟାଇ ଦେବେ ବୋଲି ଅପଡ଼େଟ୍ ଦେଇଥିଲେ ଏବଂ ବହୁତ ଲୋକଙ୍କର ସବସିଡ଼ି ଟଙ୍କା ମଧ୍ୟ ଆସିନଥିଲା କିନ୍ତୁ ବର୍ତ୍ତମାନ ସରକାର ଲୋକଙ୍କ ନଜରକୁ ଦେଖି ସବସିଡ଼ି ପାଇଁ କୌଣସି ସର୍ଭେ କରିବେ ବୋଲି ଜଣାପଡ଼ିଛି ଫଳରେ ଲୋକଙ୍କ ରାୟ ଅନୁସାରେ ସବସିଡ଼ି ପୁଣି ଥରେ ଚାଲୁ ହୋଇପାରେ ବୋଲି ଖବର ଓଡ଼ିଶା ରାଜି ପେଟ୍ରୋଲ ଲିଟର ପିଛା ଶହେ ଦୁଇ ଟଙ୍କା ଏକତିରିଶ ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା ସତାନବେ ଟଙ୍କା ପଇସା ରହିଥିବାର ଜଣାପଡ଼ିଛି ବର୍ତ୍ତମାନ ଖବର ଜିଲ୍ଲା ଶ୍ରମ ଅଧିକାରୀ ଜାଣିନି ଇ ଶ୍ରମ କାର୍ଡ କଣ ସେପଟେ ଜନସେବା କେନ୍ଦ୍ରରେ ଲୋକଙ୍କ ଠାରୁ ଇ ଶ୍ରମ କାର୍ଡ ନାଁରେ ବିପୁଳ ଟଙ୍କା ଲୁଟ କରାଯାଉଛି ସୂଚନା ଅନୁସାରେ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ ପ୍ରଣୟନ କରିଛନ୍ତି ଯାହାଫଳରେ ପ୍ରତ୍ୟେକ ଲୋକଙ୍କୁ ମାଗଣାରେ ଇ ଶ୍ରମ କାର୍ଡ଼ ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି ସେଥିପାଇଁ ଜନସେବା କେନ୍ଦ୍ରରେ ଲୋକମାନେ ଗହଳି ଲଗାଉଛନ୍ତି କିନ୍ତୁ ସରକାର ଇ ଶ୍ରମ କାର୍ଡ଼ ପାଇଁ ସିଏସ୍ସି ସେଣ୍ଟର ଗୁଡ଼ିକୁ କୋଡ଼ିଏ ଟଙ୍କା ପ୍ରଦାନ କରୁଥିବା ବେଳେ ଗୋଟେ ଇ ଶ୍ରମ କାର୍ଡ଼ ନାଁରେ ଲୋକଙ୍କଠାରୁ ପଚାଶରୁ ଦୁଇଶହ ଟଙ୍କା ଲୁଟୁଛନ୍ତି ସିଏସ୍ସି ସେଣ୍ଟର ଗରିବ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଥିପାଇଁ ହାଟଡିଅ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିଯିବାରୁ ସେ କହିଛନ୍ତି ଏହା କେନ୍ଦ୍ରର କିଛି ଯୋଜନା ହୋଇପାରେ কিন্তু আম পাখরে এ আম্পর্কের কিছিবি সূচনা নাই এটি গোটিয়ে প্রশ্ন উঠুচি যদি জেলা শ্রম অধিকারী পাখরে ই শ্রম কার্ড ব্যবস্থার কৌশি সূচনা না শ্রম বন্ধ কু বন্দর বুদ্ধিজীবী মানে মতদার জনা পড়ছে খবর মাও পোষ্টর দেখি লোক ভযবিত সেপটে স্কুল পিলাঙ্ মনার কোকুয়া ভয় সোচনা অনুসারে নবরঙ্গপুর জেলা অন্তর্গত উমরকোট থানা কুসি পঞ্চায়েতের মাওবাদী মানে প্রথম থার পরে নিজের স্থিতি জাহির করছেন তাস্ত অনেক স্থানের মাও পোস্টর লাগে স্কুল পিলাঙ্ মনার কোকুয়া ভয় সৃষ্টি হয়ে জি খবর ভারত ও চীন মধ্যে সীমাবাদ থম্বার নাম নেও নারত সীমায় অনুপ্রবেশ করেছি চণ সহেরু অধিক চীন যবান ভারতীয় সীমায় অনুপ্রবেশ করে বর্তমান ভারতীয় যবান আসব সীমারু পলায়ন করার খবর মিছি বর্তী খবর ওড়শার কোভিড টিকা ভালো কাম সবু বর্গর লোক দেহরে আবশ্যক পরিমাণর আন্ট সৃষ্টি হয়েছে তেণু কোভিড এবার ওডে নিয়ন্ত্রণে রয়েছে বলে জনস্বাস্থ্য নির্দেশক ডক্টর বিজয় মহাপাত্র সূচনা দিয়ে জনা পড়ছে খবর ভুবনেশ্বর এমসরে প্রতিষ্ঠা হব সাটেলাইট ব্রেন ব্যাঙ্ক সেপটে বিজ্ঞান ক্ষেত্রে অধিক গবেষণা লাগে এই ব্রেড ব্যাঙ্ক সহায়ক হব এপ আইসিএমআর সতচাশ লক্ষ টঙ্কা মঞ্জুরি প্রদান করছে খবর আসুচি বর্ষা তিনদিন ভিজিব ওষা সূচনা অনুসারে ভুবনেশ্বর পাঁচর সূচনা মিছে যে আজ ময়ূরভঞ্জ বালেশ্বর ভদ্রক যাজপুর কেন্দ্রাপড়া খোর্ধা কটক নয়গড় জেলায় প্রবল রু অতি প্রব বর্ষা হোক জনা পড়ছে খবর পিপিলি উপনি ନିର୍ବାଚନର ମତଦାନ ନିମନ୍ତେ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କାରଣ ପ୍ରତ୍ୟେକ ବୁଥ ଅର୍ଥାତ୍ ତିନିଶହ ଅଠଚାଳିଶଟିରେ ହ୍ୱଚେୟାର ବ୍ୟବସ୍ଥା କରାଯାଇଛି ତାହା ସହିତ ସେମାନଙ୍କୁ ଘରୁ ଓ ବୁଥକୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ବାହନ ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି ବର୍ତ୍ତୀ ଖବର କରୋନା ମୃତ୍ୟୁ ପରିବାରକୁ ଆର୍ଥିକ ସହାୟତା ଦେବେ ଓଡ଼ିଶା ସରକାର ସୂଚନା ଅନୁସାରେ ସଂକ୍ରମଣର ତିରିଶ ଦିନ ମଧ୍ୟରେ ମୃତ୍ୟୁବରଣ କରିଥିଲେ ପରିବାରକୁ ପଚାଶ ହଜାର ଟଙ୍କା ଆର୍ଥିକ সহায়তা দিয়ে যাব সেইপর তিরিশ দিন ভিতরে আত্মহত্যা বা দূর্ঘটনার এথিরে সামিল করা যা পড়ছে খবর গোটি না পাঁচটি সেভিং একউন্টর বিমানা সূচনা অনুসারে নিয়ম উল্লঘন করিবারু এবং এক কোপরেটিভ সেভিং নাউন্ট ব্যাঙ্ক কু দি কোটি টঙ্কা জরিমানা লগাইছি রিজর্ভ ব্যাঙ্ক অফ ইন্ডিয়া জনা পড়ছে খবর সরপঞ্চ না সরপঞ্চ ওয়ার্ড ସଭ୍ୟଙ୍କୁ ପଦରୁ ହଟାଇ ପାରିବେ ଜିଲ୍ଲାପାଳ କାରଣ ଯଦି ଜଣେ ଜିଲ୍ଲାପାଳ ଚାହିଁବେ ତେବେ ଜଣେ ସରପଞ୍ଚଙ୍କୁ ପଦରୁ ବହିଷ୍କାର କରିପାରିବେ ଏନେଇ ଆଇନଗତ କ୍ଷମତା ଜିଲ୍ଲାପାଳଙ୍କ ରହିଛି ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି ଏ ଖବର ସରକାରଙ୍କ ବିଫଳତା ଯୋଗୁଁ ପୁଣି ସାମ୍ନାକୁ ଆସିଲା ଗର୍ଭ ଯନ୍ତ୍ରଣାର ଦାରୁଣ ଚିତ୍ର ଖଟିଆରେ ବୁହା ହୋଇ ଯାଉଥିବା ସମୟରେ ରାସ୍ତାରେ ପ୍ରସବ କଲେ ଗର୍ଭବତୀ ମହିଳା ସେପଟେ ରାଜନୀତି ସମୟରେ ବିଭିନ୍ନ ଦଳ ରାଜନୀତି କରୁଥିବା ବେଳେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଆଜି ବି ପକ୍କା ରାସ୍ତା ନାହିଁ କାରଣ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ବିଭିନ୍ନ ସମୟରେ ଆମ୍ବୁଲାନ୍ସ ସେବା ଲୋକମାନେ ପାଇପାରୁନାହାନ୍ତି ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ହନୁମନ୍ତପୁର ପଞ୍ଚାୟତର ମହାପଙ୍ଗା ଗ୍ରାମରେ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ଭାରତର ଯେକୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରିପାରିବେ କାରଣ ଆମ ଦେଶ ବସୁଧେବ କୁଟୁମ୍ବକମ୍ ସମସ୍ତଙ୍କର ସ୍ୱାଧୀନତା ରହିଛି ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ନକ୍ବୀ ବୋଲି ଜଣାପଡ଼ିଛି ପ୍ରତି ଖବର କରୋନା ଭୂତାଣୁ ଭିତରେ ଖୁସି ଖବର ଆଜି ପୁଣି ରାଜ୍ୟରୁ ଛଅଶହ ଚଉତିରିଶ ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ଦଶଲକ୍ଷ ବାର ହଜାର ଶହେ ଷୋହଳରେ ପହଞ୍ଚିଥିବାର ଜଣାପଡ଼ିଛି ପ୍ରତି ଖବର ଦେଢ଼ ମାସ ପର୍ଯ୍ୟନ୍ତ ଖୋଲିବନି ମଦ ଦୋକାନ କାରଣ ସରକାର ନୂତନ ଏକ୍ସାଇଜ୍ ନିୟମ ଲାଗୁ କରିଛନ୍ତି ଫଳରେ ଅକ୍ଟୋବର ଏକ ତାରିଖରୁ ନଭେମ୍ବର ଷୋହଳ ତାରିଖ ପର୍ଯ୍ୟନ୍ତ ଘରୋଇ ମଦ ଦୋକାନ ବନ୍ଦ ରହିବ କେବଳ ସରକାରୀ ମଦ ଦୋକାନରେ ମଦ ମିଳିବ ବୋଲି ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି ଖବର ଯେଉଁ ଗଜରାଜକୁ ଉଦ୍ଧାର କରିବା ପାଇଁ ମହାନଦୀର ମୁଣ୍ଡୁଳି ନିକଟରେ ଦୁଇ ଜଣଙ୍କ ଜୀବନ ଯାଇଥିଲା କାଲି ସେହି ହାତୀର ମୃତଦେହ ଜଗତପୁର ସାତବାଟିଆରୁ ଉଦ୍ଧାର ହୋଇ মহানদী গর্ভ রাতি কু ব্যবছেদ করা মৃতদেহ কু নদী পীঠে পোতা যাই জবর্তী খবর ওড়শার বন্যা বাত্যার মুকাবিলা নবীন সরকার সারা বিশ্ব রু প্রশংসা মিলুচিত এ ওড়শা নটি নী রাজ্য ও চারটি কেন্দ্রশাসিত অঞ্চল অনুকরণ করিচন্তি করছেন তাস্ত সে বিপর্যয় মুকাবিলা শিক্ষা দেওয়া ওড়শা কুালবাহাদাস্ত্রী জাতীয় প্রাশাসনিক একাডেমি মনোনীত করা জনাপড়ছে প্রত্যেকর দিল্লি ক্যাপিটাল পরস্ত কলা কলকাতা নাইট রাইডর্স প্রথমে ব্যাটিং করে দিল্লি ক্যাপিটাল কোটি ওভরের ন ওইকেট হরাই শহে সত্যশ রন করে ফলে কলকাতা নাইট রাইডর্স উনিশ ওভরে শহে অঠাইশ বিজয় হাস

ଋଣ ଦୁର୍ନୀତି ଚାଷୀ ଜାଣିନାହାନ୍ତି ସମ୍ପାଦକ ଚଳୁ କରିଦେଇଛନ୍ତି ଋଣ ଟଙ୍କା ସେପଟେ ଚାଷୀଙ୍କ ଋଣ ବହି ଓ ଚେକ୍ ବହି ସମବାୟ ସମିତିର ସମ୍ପାଦକ ନିଜ ପାଖରେ ରଖି ତିନି କୋଟି ଟଙ୍କାର ଋଣ କରି ଲୋକଙ୍କୁ ଠକିଥିବାର ଜଣାପଡ଼ିଛି ଅତି ଖବର ଧୂମ୍ରପାନ କରୁଥିଲେ ରୁହନ୍ତୁ ସାବଧାନ କାରଣ ଧୂମ୍ରପାନ କରିବା ଦ୍ଵାରା କୋଭିଡ଼ ନାଇଣ୍ଟିନ୍ ଆଶଙ୍କା ଅଧିକ ସମ୍ଭାବନା ରହିଛି ତାହା ସହିତ ଏହାରି ସଂକ୍ରମଣରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇପାରେ ବୋଲି ଜଣାପଡ଼ିଛି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ সমস্ত আজ দিন টপ নিউজ অপডেট জাঁনি পে